Guys, welcome to my channel Archita @ Sonali Kitchen and Vlogs। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ତ ମୁଁ ଆପଣମାନଙ୍କୁ ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା କାମନା କରୁଛି। ଆପଣମାନେ ତ ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ ଜାଣିଥିବେ, କିନ୍ତୁ ଆଜି ମୁଁ ମୋ ଭାଷାରେ ଶାମ୍ବ ଦଶମୀ ଉପଲକ୍ଷେ କିଛି କହିବାକୁ ଚାହୁଁଛି। ଥରେ ଶ୍ରୀକୃଷ୍ଣ ପୁତ୍ର ଶାମ୍ବଙ୍କୁ କହିଲେ, "ପୁତ୍ର, ମୁଁ ତୁମ ମାତା ଜାମ୍ବବତୀଙ୍କ ସହ କିଛି ମୁହୂର୍ତ୍ତ ବାର୍ତ୍ତାଳାପ କରିବାକୁ ଯାଉଛି। ଏହି ସମୟରେ ତୁମେ ଏହି ଦ୍ୱାର ମୁଖରେ ଜଗି ରହିବ। ଦ୍ୱାର ଭିତରକୁ କାହାକୁ ପ୍ରବେଶ କରିବାକୁ ଦେବ ନାହିଁ।" ଏହାପରେ ଶାମ୍ବ ଯାଇ ଦ୍ୱାର ମୁଖରେ ବସିଲେ। କିଛି ସମୟରେ ସେଠାକୁ ଋଷି ଦୁର୍ବାସା ଆସିଲେ। ସେ ଶାମ୍ବଙ୍କୁ କହିଲେ, "ଶାମ୍ବ, ମୋତେ ଶ୍ରୀକୃଷ୍ଣଙ୍କ ସହ ଭେଟ କରିବାକୁ ଅଛି।" ଶାମ୍ବ କହିଲେ, "ଋଷିବର, ଆପଣ ଏବେ ପିତାଙ୍କୁ ଭେଟ କରିପାରିବେ ନାହିଁ।" ଋଷି ଦୁର୍ବାସା କହିଲେ, "ଶାମ୍ବ, ତୁମେ ମୋ କଥାକୁ ପ୍ରତ୍ୟାଖ୍ୟାନ କରୁଛ? ମୁଁ ତୋତେ ଅଭିଶାପ ଦେବି।" ଅଭିଶାପ ଭୟରେ ଶାମ୍ବ ଦ୍ୱାର ଖୋଲି କକ୍ଷ ଭିତରକୁ ପ୍ରବେଶ କଲେ। ଏହା ଦେଖି ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହେଲେ। କ୍ରୋଧିତ ହୋଇ ସେ ଶାମ୍ବଙ୍କୁ ଅଭିଶାପ ଦେଲେ ଯେ ତୁମେ ଯେଉଁ ସୁନ୍ଦର ରୂପକୁ ନେଇ ଗର୍ବ କରୁଛ, ତୁମର ସେହି ସୁନ୍ଦର ରୂପରେ କୁଷ୍ଠରୋଗ ହେବ। ଅଭିଶାପ ଦେଇସାରିବା ପରେ ଶାମ୍ବ ତାଙ୍କ ପିତାଙ୍କୁ କହିଲେ, "ପିତା, ମୁଁ ଋଷି ଦୁର୍ବାସାଙ୍କ ଅଭିଶାପ ଭୟରେ ଦ୍ୱାର ଖୋଲିଦେଲି।" ଏହାପରେ ଶ୍ରୀକୃଷ୍ଣ ନିଜର ଭୁଲ ବୁଝିପାରିଲେ ଓ ପୁତ୍ର ଶାମ୍ବର କୁଷ୍ଠରୋଗ କିପରି ଭଲ କରିବେ, ତାହା ଚିନ୍ତା କରିଥିଲେ। ଏହାପରେ ସେ ଋଷି ଦୁର୍ବାସାଙ୍କ ପାଖକୁ ଗଲେ ଓ ସେଠାରେ ପହଞ୍ଚି ଋଷିଙ୍କୁ ସବୁ କଥା ଜଣାଇଲେ। ଏହାପରେ ଋଷି ଦୁର୍ବାସା ଉତ୍ତର ଦେଲେ, ଶାମ୍ବ ଯଦି କୋଣାର୍କ ମନ୍ଦିର ପାଖରେ ଯାଇ 12 ବର୍ଷ ସୂର୍ଯ୍ୟଙ୍କୁ ଉପାସନା କରିବେ, ତାହେଲେ ସେ କୁଷ୍ଠରୋଗରୁ ମୁକ୍ତି ହେବେ। ଏହାପରେ ଶାମ୍ବ ଯାଇ କୋଣାର୍କ ମନ୍ଦିର ପାଖରେ ସୂର୍ଯ୍ୟଙ୍କୁ ଉପାସନା କଲେ ଓ କୁଷ୍ଠରୋଗରୁ ମୁକ୍ତି ପାଇଲେ। ସେହି ଦିନଟିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଉଛି। ତେଣୁ ସେହି ଦିନ ଘରେ ଘରେ ବାପା ମା ମାନେ ନିଜ ପିଲାଙ୍କ ନାଁରେ କିଛି କିଛି ଫଳମୂଳ, ପିଠା, ମିଠା ଆଦି ପୂଜା କରନ୍ତି। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ କଥାବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।